Welcome to our YT Pathshala Explore. ଆମେ ହେଉଛି ଆଜି ଦେଖିବା, ଆମେ ଯେଉଁ ଆମର ଅଷ୍ଟମ ଶ୍ରେଣୀରେ ଥିବା ଭୂଗୋଳ ବହିଟି, ତ ଦ୍ୱିତୀୟ ଅଧ୍ୟାୟଟି ଆମର ଚାଲିଥିଲା। ତ ସେଇଟାରେ କିଛି ପାଠ ଆମର ବାକି ରହିଯାଇଥିଲା। ତ ଚାଲ, ଆଜି ଆମେ ଦେଖିବା, ସେ ବାକି ରହିଯାଇଥିବା ପାଠ ଗୁଡ଼ିକ ଆଜି ଆମେ ଦେଖିବା, ପଢ଼ିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟା। ଚୂର୍ଣ୍ଣୀଭବନ ପ୍ରକ୍ରିୟା କ'ଣ ଏବଂ ଏଥିରେ କ'ଣ କ'ଣ ସବୁ କାର୍ଯ୍ୟ ହୋଇଥାଏ, ତ ସେ ସମ୍ପର୍କରେ ଏବେ ଆମେ ଜାଣିବା। ଭୂପୃଷ୍ଠସ୍ଥ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟ କ୍ରମିକ ହ୍ରାସ ବୃଦ୍ଧି, କାରକର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ଏଇଠି ୱାର୍ଡ଼ଟା ହିଁ ଦେଇଛି ଦେଖ, ଚୂର୍ଣ୍ଣି। ଚୂର୍ଣ୍ଣି କହିଲେ ମାନେ ଚୂନା ଚୂନା। ଯଦି ଗୋଟେ ବଡ଼ ଜିନିଷଟା କି ଥିବ, ତାକୁ ଯେତେବେଳେ ଖଣ୍ଡ ଖଣ୍ଡ କରିଦେବା, ସେ କ'ଣ ହେଇଯିବ? ଚୂନା ଚୂନା ହେଇଯାଏ, ପାଟ ପାଟ ହେଇଯାଏ, ଛୋଟ ଛୋଟ। ତ ସେଇଭଳିଆ କହିଛି, ଭୂପୃଷ୍ଠସ୍ଥ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି। ଯେତେବେଳେ ଆମର ଶିଳାଟି ଉତ୍ତାପ ଦ୍ୱାରା ତା'ର ହ୍ରାସ ବୃଦ୍ଧି ହୋଇଥାଏ ଏବଂ କିଛି କାରକର ପ୍ରଭାବ ଦ୍ୱାରା, ଯେଉଁଟାକି ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା, ସେଇଟା କ'ଣ ହେଇଥାଏ? ଆସ୍ତେ ଆସ୍ତେ ଖଣ୍ଡ ବିଖଣ୍ଡିତ ହୋଇକି ଛୋଟ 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 ରେଣୁରେ ପରିଣତ ହୋଇଥାଏ। ତାକୁ ଆମେ କ'ଣ କହିଥାଉ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା କହିଥାଉ। ଅନ୍ୟତମ ନାମ ହେଉଛି ମୃତ୍ତିକା। ଭୂପୃଷ୍ଠସ୍ଥ ଭୂମି ଯେଉଁ ସବୁ ପଦାର୍ଥକୁ ନେଇ ଗଠିତ, ସେଗୁଡ଼ିକ ମଧ୍ୟରେ ମୃତ୍ତିକା ଅନ୍ୟତମ। ମୃତ୍ତିକା ଶିଳା ବା ପଥରରୁ ସୃଷ୍ଟି ହୋଇଥାଏ। ତାହେଲେ ଆମେ ମୃତ୍ତିକା କେମିତିକା ତିଆରି ହୋଇଥାଏ? ମୃତ୍ତିକା ଶିଳା ବା ପଥରରୁ ସୃଷ୍ଟି ହୋଇଥାଏ। ଶିଳା କ୍ଷୟ ହେଲେ କ୍ଷୁଦ୍ର ଶିଳା ରେଣୁରେ ପରିଣତ ହୁଏ। ଆମର ଯେଉଁ ଶିଳା ଗୁଡ଼ିକ ରହିଛି, ସେଗୁଡ଼ା କ୍ଷୟ ହୋଇଗଲେ ତାକୁ ଛୋଟ ଛୋଟ ଶିଳା ରେଣୁରେ ପରିଣତ ହୋଇଥାଏ। ସେହି ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ତାହେଲେ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଗୁଡ଼ିକ କିଏ ରହୁଛି ନା ଆମର ଏଇ ଶିଳା ଖଣ୍ଡ ଖଣ୍ଡ ହେଇକି ଆମର ଛୋଟ ଶିଳା ରେଣୁରେ ଯେତେବେଳେ ପରିଣତ ହେଉଛି, ଆମର ମୃତ୍ତିକାରେ ପରିଣତ ହୁଏ। ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାକୁ ମୃତ୍ତିକା କୁହାଯାଇଥାଏ। ସୂକ୍ଷ୍ମ ସୂକ୍ଷ୍ମ ରେଣୁ ଗୁଡ଼ିକ, ଯେମିତିକି ଆସିଲା ଜଳ, ବାୟୁ, କ୍ଷୟଜାତ ଜୈବାଂଶ, କ୍ଷୟଜାତ ଯେତେବେଳେ ଜୈବାଂଶ ଗୁଡ଼ା ରହିଥାଏ ଓ ଖଣିଜ ସହିତ ମିଶିକି ଆସ୍ତେ ଆସ୍ତେ ଆମର ଯେ ଉପରି ଭାଗଟା ରହିଛି, ଉପରି ଭାଗରେ ଯେତେବେଳେ ସେଗୁଡ଼ା ଜମା ହୋଇଯାଏ, ତ ଆସ୍ତେ ଆସ୍ତେ ସେଇଟା ଆମର ମୃତ୍ତିକାରେ ପରିଣତ ହୋଇଥାଏ। ମୃତ୍ତିକା ଭୂମି ସହିତ ସମ୍ପୃକ୍ତ। ତେଣୁ କୌଣସି ଅଞ୍ଚଳର ମୃତ୍ତିକା କି ପ୍ରକାରର ହେବ, ଅଞ୍ଚଳରେ ଭୂମି ରୂପରେ ହିଁ ଜଣାପଡ଼ିଥାଏ। ମୃତ୍ତିକାରେ ସୂକ୍ଷ୍ମ ଶିଳା ରେଣୁ ସହିତ ବିଭିନ୍ନ ଦ୍ରବ୍ୟ ଯଥା ଜଳ, ବାୟୁ, କ୍ଷୟିତ ଜୈବାଂଶ ଆଦି ଅନ୍ୟାନ୍ୟ ଉପାଦାନ ମିଶି ରହିଥିବାରୁ ମୃତ୍ତିକା ଏକ ଜୈବିକ ପଦାର୍ଥ। ମୃତ୍ତିକାରେ ସଠିକ୍ ଅନୁପାତର ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ ଉର୍ବର ମୃତ୍ତିକା କହିବା। ଉର୍ବର ମୃତ୍ତିକାରେ ଯଦି ଆମର ସଠିକ୍ ଅନୁପାତର କିଛି ଖଣିଜ ଓ ଜୈବାଂଶ ଯଦି ମିଶିକି ରହିଲେ, ତେଣୁ ସେ ମିଶିକି ରହିଲେ, ତେବେ ସେ ମୃତ୍ତିକାଟି ଆମର ଉର୍ବର ହୋଇଥାଏ। ତୁମେ ଜାଣିଛ କି, ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଦୀର୍ଘ ଯେ 1 ସେଣ୍ଟିମିଟର ବହଳର ମୃତ୍ତିକା ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଯାଏ। ତାହେଲେ ଯେତେବେଳେ ଆମର ଚୂର୍ଣ୍ଣୀଭବନ ପ୍ରକ୍ରିୟା ହୋଇଯାଏ, ଆମର 1 ସେଣ୍ଟିମିଟର ଆମର ମାଟି ତିଆରି ହେବାକୁ ଶହ ଶହ ବର୍ଷ ଲାଗିଯାଇଥାଏ। ଠିକ୍ ଅଛି। ତ ମାଟି ତାହେଲେ ଦେଖ କେତେ ଜରୁରୀ। ତାକୁ କ୍ଷୟ କରିବାର ନାହିଁ, ତାକୁ ଆମେ କେମିତିକା ସଞ୍ଚିତ କରିକି ରଖିବା, ତା ବ୍ୟବସ୍ଥା କରିବା ଦରକାର। ଠିକ୍ ଅଛି। ଆମର ନିୟାମକ ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଅନ୍ତର୍ନିହିତ ଖଣିଜ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ମୃତ୍ତିକା ଯେଉଁ ଭୂଭାଗରେ ସୃଷ୍ଟି ହୁଏ, ସେହି ଅଞ୍ଚଳର ଭୂ ପ୍ରକୃତି ଯଥା ଉଚ୍ଚତା ଓ ଗଡ଼ାଣି ଦ୍ୱାରା ମୃତ୍ତିକାର ସଞ୍ଚୟ ପରିମାଣ ପ୍ରଭାବିତ ହୋଇଥାଏ। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳରେ ଉଦ୍ଭିଦ, ପ୍ରାଣୀ ଓ ଅତି କ୍ଷୁଦ୍ର ଜୀବ ମୃତ୍ତିକାରେ ଥିବା ଜୈବାଂଶର ପରିମାଣକୁ ପ୍ରଭାବିତ କରିଥାନ୍ତି। ମୃତ୍ତିକା ସୃଷ୍ଟି ହେଉଥିବା ଅଞ୍ଚଳର ଜଳବାୟୁ ଯଥା ଉଷ୍ଣତା ଓ ବୃଷ୍ଟିପାତ ଓ ମୃତ୍ତିକାର କ୍ଷୟ ଏବଂ ଜୈବାଂଶର ଅନୁପାତକୁ ପ୍ରଭାବିତ କରେ। ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ନିର୍ଭର କରିଥାଏ। ଯେଉଁ ଆମର ମୃତ୍ତିକା ଯେଉଁ ଲେୟାରଟା ହେଉଛି, ସେ କେତେ ଲେୟାର ଯେଉଁ ମୃତ୍ତିକାଟା ଆମର ସୃଷ୍ଟି ହେଉଛି, ତ ସେଇଟା ତା'ର ସମୟ ଉପରେ ନିର୍ଭର କରେ। ସେଇଟା କେତେ ଟାଇମ୍ ଲାଗୁଛି, ତ ସେଇଟା ତା'ର ଟାଇମ୍ ଉପରେ ନିର୍ଭର କରେ। ମୃତ୍ତିକା ସୃଷ୍ଟିର ନିୟାମକ ଓ ସେମାନଙ୍କର ପ୍ରଭାବ। କ'ଣ କ'ଣ ପ୍ରଭାବରେ ଆମର ମୃତ୍ତିକାଟି କେମିତିକା ତିଆରି ହୋଇଥାଏ, ସେଇଟା ଆମେ ଜାଣିବା। ଏଠି ଆମର ମୃତ୍ତିକାଟା କେମିତିକା ତିଆରି ହୋଇଥାଏ ଦେଖ। ପ୍ରଥମ ରହୁଛି ଜଳବାୟୁ। ଜଳବାୟୁ ବି ଆମର ସଠିକ୍ ପରିମାଣରେ ବି ରହିବା ଦରକାର, ତା ସହିତ ସମୟ ବି ଆମର ଦରକାର, ତା ସହିତ ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ, ଭୂପ୍ରକୃତି ଏବଂ ପ୍ରାଥମିକ ଶିଳା। ଠିକ୍ ଅଛି। ପ୍ରଥମେ ଯେଉଁ କହିଲା ଜଳବାୟୁ, ଜଳବାୟୁ କହିଲେ କ'ଣ କ'ଣ ସବୁ ଯାଉଛି? ଉଷ୍ଣତା, ବୃଷ୍ଟିପାତ, ଅବକ୍ଷୟ ଓ ଜୈବାଂଶର ହାରକୁ ପ୍ରଭାବିତ କରିଥାଏ। ଜଳବାୟୁ ବି ଦରକାର କି ନାହିଁ? ସେଠିକା ଜାଗାରେ ଜଳବାୟୁ ବି ଠିକ୍ ରୂପେ ଦରକାର। ସମୟ ଯେମିତି ଆସିଲା, ମୃତ୍ତିକାର ବହଳତାକୁ ପ୍ରଭାବିତ କରେ, କେତେ ଟାଇମ୍ ଲାଗୁଛି, ସେଥିପାଇଁ ସମୟ ବି ଆମର ଦରକାର। ତାପରେ ରହୁଛି ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଜୈବାଂଶର ଅନୁପାତକୁ ପ୍ରଭାବିତ କରିଥାଏ। ଯେଉଁ ଆମର ମୃତ୍ତିକାଟି ତିଆରି ହେଉଛି, ସେଇଥିରେ ଆମର କ'ଣ ହେଉଛି? ବହୁତ ପ୍ରକାର ଯେଉଁ ଉଦ୍ଭିଦ, ପ୍ରାଣୀ, କ୍ଷୁଦ୍ର ଜୈବାଂଶ ଯେତିକି ସବୁ ରହିଲେ, ସେଇଟା ପଚି ସଢ଼ିକି ମରିଗଲା ପରେ ସେଇଟା ଆସ୍ତେ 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 ସେଇଟା କ'ଣ ହେଇଥାଏ? ଖଣ୍ଡ ବିଖଣ୍ଡ ବା ଚୂର୍ଣ୍ଣ, ଚୂନି ଭବନ ଯେଟା ହେଇଯାଏ। ଚୂନି ଭବନ ହେଇକି ସେଇଟା ବସିଗଲା ପରେ, ଗୋଟେ ଲେୟର୍ ହେଇଗଲା ପରେ ସେଇଟା ଆମର ମାଟିରେ ତିଆରି ହେଇଥାଏ। ତାପରେ ହେଉଛି ଭୂପ୍ରକୃତି। ଭୂମିର ଉଚ୍ଚତା ଓ ଗଡ଼ାଣି ମୃତ୍ତିକା ପ୍ରଭାବିତ କରିଥାଏ। ପ୍ରାଥମିକ ଶିଳା ରହିଛି, ରଙ୍ଗ, ବିନ୍ୟାସ, ରାସାୟନିକ ବିଭବ, ଖଣିଜ ଓ ଅନ୍ତର୍ନିହିତ ବସ୍ତୁ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଏସବୁ ଆମର ହେଲେ ଆମର ଗୋଟିଏ ମୃତ୍ତିକା ତିଆରି ହେଇପାରୁଛି। କେତେଟି ରହିଲା? ଏକ, ଦୁଇ, ତିନି, ଚାରି, ଏଇ ପାଞ୍ଚଟି: ପ୍ରାଥମିକ ଶିଳା, ଜଳବାୟୁ, ସମୟ, ଉଦ୍ଭିଦ, ପ୍ରାଣୀ ଓ ସୂକ୍ଷ୍ମତ ସୂକ୍ଷ୍ମ ଜୀବ, ଆଉ ରହୁଛି ଭୂପ୍ରକୃତି। ଏତିକି ଦ୍ୱାରା ଆମର ମୃତ୍ତିକା ତିଆରି ହେଇପାରୁଛି। ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପାର୍ଶ୍ୱଚ୍ଛେଦର ନିମ୍ନ ଭାଗ ପ୍ରାଥମିକ ଶିଳା, ତା ଉପର ସ୍ତରରେ ଘନୀଭୂତ ଶିଳା ଦ୍ରବ୍ୟ, ତା ଉପର ସ୍ତରରେ ବାଲି, ପଟୁ ଓ କର୍ଦ୍ଦମ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଉପମୃତ୍ତିକା ସ୍ତରର ଉପରେ ଜୈବାଂଶ ଓ ଉଦ୍ଭିଦ ଥିବା ମୃତ୍ତିକା ସ୍ତରର ରହିଥାଏ। କୂପ କିମ୍ବା ନଳକୂପ ଖୋଳିଲା ବେଳେ ଉପରକୁ ଆସୁଥିବା ବସ୍ତୁଗୁଡ଼ିକ କ୍ରମାନ୍ୱୟରେ ସଜାଇ ରଖିଲେ ଏହାର ପ୍ରକୃତ ସ୍ୱରୂପ ଜାଣି ହୋଇଥାଏ। ଏଇଟା ଦେଇଛି ଆମର ସଏଲ୍ ପ୍ରୋଫାଇଲ୍, ଯେଟା ରହିଛି ମୃତ୍ତିକାର ପାର୍ଶ୍ୱଚ୍ଛେଦ। ଯେଉଁ ଆମେ ଯେଟା ଆମର ରହିଛି, ଏଇଟା ଯେଉଁ ଆମର ମାଟିଟି ତିଆରି ହେଉଛି, ତ ପ୍ରଥମେ ଯେଉଁଟା ରହିଲା ଆମର ପ୍ରାଥମିକ ଶିଳା, ଏଇଗୁଡ଼ା ଯେଉଁ ରହିଲା ଆମର ପ୍ରାଥମିକ ଶିଳାରେ ଯାଉଛି। ପୁରା ତଳ ଲେବୁଲ୍ରେ ଯେଉଁ ଆମର ଶିଳାଟା ରହୁଛି, ସେଇଟା ଆମର ପ୍ରାଥମିକ ଶିଳା। ତାପରେ ଏଇଟା ଚୂନି ଭବନ ହେଇଯାଉଛି, ତାକୁ ଛୋଟ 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 ଶିଳା ରେଣୁରେ ସିଏ ପରିଣତ ହେଉଛି। ଏଇଟା ଆମର ରହୁଛି ଚୂନୀଭୂତ ଶିଳା ଦ୍ରବ୍ୟ। ତାପରେ ଯେଉଁ ଲେୟାରଟା ଉପରକୁ ରହୁଛି ଉପମୃତ୍ତିକା ସ୍ତର, ତା ଉପରକୁ ରହିଲା ଉପମୃତ୍ତିକା ସ୍ତର। ତାପରେ ଉପରେ ଯେଟା ରହିଲା, ଏଇଠି ଆମର ଜୈବାଂଶ ସବୁ ପଚି ସଢ଼ି ମଲା ଗଲା ପରେ, ପଚି ସଢ଼ି ଗଲା ପରେ ଏଇଠି ଆମର ସବୁ ସ୍ତର ହେଇକି ଯେତେବେଳେ ବସିଯାଆନ୍ତି, ଏଇଥିରେ ଆମର ନାନା ପ୍ରକାର ବୃକ୍ଷ ସବୁ ଉଠିଥାନ୍ତି। ତ ସେଇଟାକୁ ଆମେ ମୃତ୍ତିକା କହିଥାଉ। ତ ଲେୟାରଟା ମନେ ରଖିବ, କାହା ପରେ କିଏ ରହୁଛି ନା ପ୍ରଥମେ ଆମର ରହୁଛି ପ୍ରାଥମିକ ଶିଳା, ତାପରେ ରହୁଛି ଚୂର୍ଣ୍ଣୀଭୂତ ଶିଳା ଦ୍ରବ୍ୟ, ତାପରେ ରହୁଛି ଉପମୃତ୍ତିକା ସ୍ତର, ତାପରେ ଯାଇକି ରହୁଛି ଆମର ମୃତ୍ତିକା। ଆମର ମୃତ୍ତିକାଟା ସର୍ବ ଉପରେ ରହୁଛି। ଏଇଟା ଭିତରୁ ଭିତରକୁ ରହିଛି ଏଇଟା। ତାପରେ ଅଛି ମୃତ୍ତିକାର ଶ୍ରେଣୀ ବିଭାଗ। କେତେ ଭାଗରେ ବିଭକ୍ତ କରାଯାଇଛି, ସେ ସମ୍ପର୍କରେ ଏବେ ଆମେ ଜାଣିବା। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ଦୁଇ ଭାଗରେ ବିଭକ୍ତ। ତାହେଲେ ଆମର ମୃତ୍ତିକା କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ, ଯଥା ପରିବାହିତ ମୃତ୍ତିକା, ଟ୍ରାନ୍ସପୋର୍ଟେଡ୍ ସଏଲ୍ ଓ ଅବଶିଷ୍ଟ ମୃତ୍ତିକା, ଯେଉଁଟାକି ରେସିଡୁଆଲ୍ ସଏଲ୍। ତାହେଲେ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ମୃତ୍ତିକାକୁ? ଦୁଇ ଭାଗରେ। କ'ଣ କ'ଣ? ଗୋଟେ ରହୁଛି ପରିବାହିତ ମୃତ୍ତିକା ବା ଯେଟା ରହୁଛି ଟ୍ରାନ୍ସପୋର୍ଟେଡ୍ ସଏଲ୍ ଓ ଅବଶିଷ୍ଟ ମୃତ୍ତିକା, ଯେଟା ରହିଛି ରେସିଡୁଆଲ୍ ସଏଲ୍। ଶିଳାକ୍ଷୟ ହେବା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା କୁହାଯାଏ। ପରିବାହିତ ମୃତ୍ତିକା ତାହେଲେ ବୁଝିହେଲା। ପରିବାହିତ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନର ଅନ୍ତର୍ଭୂମି ସହିତ ତା'ର କିଛି ସାମଞ୍ଜସ୍ୟ ନଥାଏ। ଉଦାହରଣ ଯେମିତିକି ଆସିଲା ପଟୁ ମାଟି। ଶିଳାକ୍ଷୟ ହେବା ପରେ କ୍ଷୟଜାତ ଶିଳା ରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଯେତେବେଳେ ଆମର ଶିଳାଟି କ୍ଷୟ ହୋଇଯାଏ ବା କ୍ଷତି ହୋଇଗଲା ପରେ ସେହି ସ୍ଥାନରେ ଜମା ହେଇ ଯେଉଁ ସେଇ ସ୍ଥାନରେ ଯେତେବେଳେ କ୍ଷୟ ହୋଇଗଲା ପରେ ଆସ୍ତେ ଆସ୍ତେ ସେଇଠି କ'ଣ ହୁଏ? ଆସ୍ତେ ଆସ୍ତେ ସେଇଠି ଜମା ହେଇ ଯେଉଁ ମୃତ୍ତିକା, ନୂତନ ମୃତ୍ତିକା ଗୁଡ଼ିକ ସୃଷ୍ଟି ହୋଇକି ଆସେ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଅବଶିଷ୍ଟ ମୃତ୍ତିକା ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନରେ ଅନ୍ତର୍ଭୂମି ସହିତ ଅବଶିଷ୍ଟ ମୃତ୍ତିକାର ସାମଞ୍ଜସ୍ୟ ଥାଏ। ଆମର ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ଅଧିକ ଉର୍ବର। ତାହେଲେ ଅଧିକ ଉର୍ବର କିଏ? ପରିବାହିତ ମୃତ୍ତିକାଟା, ସେଇଟା ଆମର ରହିଛି ଅଧିକ ଉର୍ବର। କାହିଁକି? ଉଦାହରଣ ଯେମିତି ଆସିଲା କଳା ମାଟି। କଳା ମାଟିଟା ମାନେ କଳା ରଙ୍ଗର ନା? କୃଷ୍ଣ ମୃତ୍ତିକା ହେଉଛି ଆମର ଏକ ଉଦାହରଣ। କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ। ଯେମିତିକି ଆସିଲା ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି ଓ ମଟାଳ ମାଟି। ଏଇଟା ଆମର ଚାରି ପ୍ରକାର ମାଟି ରହିଛି। ତାପରେ ଆମେ ଦେଖିବା ଏବେ ବାଲିଆ ମାଟିରେ ଅଧିକା ପରିମାଣର ବାଲି ଓ କମ୍ ପରିମାଣର ପଟୁ ରହିଥାଏ। ପଟୁ ମାଟିରେ ଅତି ମାତ୍ରାର ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶି କରିକି ରହିଥାଏ। ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଦରସା ମାଟି କୁହାଯାଏ। ଯେଟାକା ଦୁଇଟି ଯାକ ସମାନ ପରିମାଣ ରହିଥାଏ, ବାଲି ଆଉ ଯେଉଁ ପଟୁ ରହୁଛି, ସେଇଥିରେ ଯଦି ଦୁଇଟି ଯାକ ମିଶିକି ରହିଲେ ତାକୁ ଆମେ ଦରସା ମାଟି କହିବା। ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ କମ୍ ହେଲେ ତାକୁ ମଟାଳ ମାଟି କୁହାଯାଏ। ତାହେଲେ ଯେଉଁ ମାଟିରେ ଆମର ପଟୁର ପରିମାଣ କମ୍ ଥାଏ, ତାକୁ ଆମେ ମଟାଳ ମାଟି କହିଥାଉ। ମୃତ୍ତିକାରେ ଥିବା ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗକୁ ନେଇ ପୃଥିବୀରେ ବିଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଏ। ଯେମିତିକି ଆସିଲା କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା ଇତ୍ୟାଦି ଦେଖାଯାଏ।